नमस्कार अर्गस न्यूज को स्वागत बिस्मि देखने वर्तमान हेडलाइंस ट्रेन धक्कारे एक दंतामृत संबलपुर भवानी पाली निकटरे दुर्घटना रेल लाइन पार बेले हाथी पोल को धक्का देला पहुंची वनभाग तदंत आरंभ आज मलकानगिरी जिला बंद सिंगापुर एनकाउंटर को मिथ्या दर्शाई माओ संगठन विरोध बंद को सफल करने को माओ नेता कैलाश का आह्वान बंद रु जरूरी सेवा को बाद ପରୀ ମାମଲାରେ ଏସଆଇଟି ତଦନ୍ତକୁ ନେଇ ପ୍ରଶ୍ନ ସେପଟେ ହତ୍ୟା ମାମଲାରେ ଜଣେ ଗିରଫ ପ୍ରତ୍ୟୁଷ ବାକରଙ୍କ ପରେ ସନ୍ଦେହରେ ଟିମ୍ ବୃଥା ତଦନ୍ତରେ ସନ୍ତୁଷ୍ଟ ନଥିବା କହିଲେ ପରୀର ମା ନ୍ୟାୟ ନ ମିଳିଲେ ଆତ୍ମହତ୍ୟାର ଚେତାବନୀ ପରୀକୁ ନ୍ୟାୟ ପାଇଁ ରଣହୁଙ୍କାର ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ କଂଗ୍ରେସ ଗତକାଲି ଲିଙ୍ଗରାଜଙ୍କ ମନ୍ଦିରରୁ ଯୋଧପୁର ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛି ବିଜେପି ଅରୁଣଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବି ବର୍ଷା ପ୍ରିୟଦର୍ଶିନୀଙ୍କ ବୟାନ ରେକର୍ଡ ପୁରୀଘାଟ ଥାନାରେ 161 ବୟାନ ରେକର୍ଡ କଲା ପୋଲିସ ଗତକାଲି ନିର୍ଯାତନା ନେଇ ଅନୁଭବ ଓ ଦୁଇ ସହଯୋଗୀଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ବର୍ଷା ଶିକ୍ଷକଙ୍କ ଚାଷ ନିଶା ଦିନରାତି ପରିଶ୍ରମ କରି ଟାଙ୍ଗରା ଭୂଇଁରେ ଫଳାଇଛନ୍ତି ସବୁଜ ଫସଲ ଭଳିକି ଭଳି ପନିପରିବାର ହସୁଛି କ୍ଷେତ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ମୟୂରଭଞ୍ଜର ଆନନ୍ଦ ସା ଏବଂ ସେତରେ ଥରୁଛି ପୁରା ଓଡ଼ିଶା ଆହୁରି ତିନି ଦିନ ଯାଏ ପ୍ରବଳ ଜାଡ଼ ରାଜ୍ୟର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ଉପକୂଳ ଓଡ଼ିଶାରେ 3-4 ଡିଗ୍ରୀ କମିପାରେ ରାତ୍ରି ତାପମାତ୍ରା ସକାଳୁ ଘରୁ ନ ବାହାରିବା ପାଇଁ ପାଣିପାଗ କେନ୍ଦ୍ରର ପରାମର୍ଶ